बिना मेडिसिन रे 7 दिन भितरे भल होची डायबिटीज रोग ए कथाटी हो त आपन को आश्चर्य लागि थे परे कि ए कथाटी सत हां आज्ञा एमिति जन डॉक्टर अछंती डॉक्टर माधव नायक जे कि 7 दिन भितरे डायबिटीज रोग को भल कर देखा छंती आ आज भितरे पाखा पाखी 300 उर्ध मेडिसिन रोज रोगी अछंती से रोग भल हि सलानी तो आम सहित डॉक्टर माधव नायक अछंती जे कि विभिन्न थेरापी कथा कोंतु विभिन्न मेडिसिन कहीं आप साधारणतः जानती जे डायबिटीज रोग हेले ये खर्चांत हो पड़े केवल मेडिसिन तो बिना मेडिसिन केमी आप डायबिटीज भल करेंगे आम सहित माधव नायक अच्छा डॉक्टर माधव नायक आलोचना कला सर आपको कार्यक्रम स्वागत केमी सर आप देखते आप पाखापाखी ये 300 रोगी जोड़ी सारे आप सहित केमी सर ये भल हुए बिना मेडिसिन कहीं आश्चर्यजनक कथ देखते आज्ञा मुझ डॉक्टर माधव नायक मुझे मोर एमबीबीएस कली एमबीएस पर एमडी कली से बहुत पेशेंट आम देखी कि डायबिटीज भाया रोग आप देखिए लोक मान कमन बिलीफ थाए कि थे जब मेडिसिन स्टार्ट होगा तो जीवन सारा मेडिसिन नाक पड़े राइट ब्लड प्रेशर थे जब स्टार्ट होगा जीवन सारा मेडिसिन नाक पड़े बट आम मुझा ही रिसर्च कली जब विभिन्न मोर पीजी टाइम भी मुझे देखिली कि एमतिया किसी जिनस अच्छी कि जो थे आम मेडिसिन को धीरे धीरे कम करें लोक भल कर रिसर्च कली तापर मुझे बहुत जगह स्टडी कली बहुत बुक्स रिसर्च कली एंड पढ़िली तापर मुझे एप्लाय कली मुझे एप्लाय कली से सैंटिफिक जिनसटा को तार ही रिजल्ट सब बुझीपड़ी दैट इज कॉल्ड डायबिटीज रिवर्सल प्रोग्राम एंड जो प्रोग्राम टाइम फर्स्ट टाइम इन द ओडिशा वी आर कंडक्टिंग एंड मोर देन 300 पेशेंट्स नाउ ऑलरेडी रिवर्स आम स्टोरी सक्सेस समस्त जिनस रखीचु डॉक्यूमेंटेशन सहित सो एथेरे कौन हुए कि लोक मानकर कमन मिथ जो थाए कि लोक मैंने हॉस्पिटल जी कहे कि मेडिसिन खाई साधारण जानते डायबिटीज जिते हुए वर्ष वर्ष संख्या धरी रहे आपति कौन एम मेजिक करती सात दिन भितर लोक आम किसी परिचय नौ लोक मैंने कहते बहुत बढ़िया होमर कमिला ओजन कमी के सब संभव आम कौन करूँ डायबिटीज कारण काम करूँ आम जब तक आम कारण काम करवा रोगटा कम्प्लीटली निराकरण हम ओनली काम कारण काम न करी सपोज ज्वर पेसेंट आसती ओनली मेडिसिन देदेव पारासीटामल देदेव ज्वर कमी जब कि तार रोग बढ़ी जब तो जिते आम डायबिटीज कारण काम करवा इन्सुलिन रेजिस्टेंस से जिन कहुए इन्सुलिन रेजिस्टेंस आम जाना केमी गोटे टेस्ट अच्छे होमा आईआर बोलिक आम से टेस्टा कर सी पेप्टाइड लेवल आपंकर पानक्रिया जो अग्नाशय के कम कर जानवाप सी पेप्टाइड लेवल करोटे कहीं करूना ओनली फास्टिंग सुगर कि पीपीबीएस करापड़ लोक मेन जिनस जो टेस्ट कले आम कारण को जाना कारण जान लें 50% प्रोब्लम से सल्व हो डायबिटीज गोटे सब क्या प्रश्न आसान डायबिटीज अनेक खाद्य बारण होता है कौन जी आप ट्रिटमेंट जब करवाई डायबिटीज खाद्य रोल 80% जो मैंने पेसेंट मैंने जानी ना कहीदी 80% रोल हूँ आप कौन खाऊँ राइट एवं अदर लाइफ स्टाइल एक्सरसाइज प्रोटोकॉल योग प्रोटोकॉल एंड होलिस्टिक प्रोटोकॉल रे ही हमें मैनेजमेंट करूँ आम ये प्रोग्राम रे एंड जो थे कि पेशेंट मैंने गेटिंग रियल बेनिफिट्स सो डाएट कथा जो पचारे मुझे दैट इज कॉल्ड होल फूड डाएट प्रोटोकॉल जो थे कि दैट सुड बी नेचुरल एज मच एज पॉसिबल इट सुड नॉट बी रिफाइंड फूड इट सुड नॉट बी रिफाइंड सुगर इट सुड नॉट बी प्रोसेस्ड फूड इट सुड नॉट बी एनी रिफाइंड एवं जो प्रोसेस टेक आसूँ आम कौन करते होल जिते पार एज ए होलिस्टिक वे तो आम सपोज आम पेसेंट कही था नाई यू हाव टू इन योर फुट प्लेट जदि आम देखिए ना तो आप सेंट्रल प्लेट देखे भात नमर से कौन थी वेजिटेबल्स थी सो मोर देन 50% सुड भी वेजिटेबल्स ओके रेस्ट ऑफ द पर्सन आपन जहाँ रहा भात अल्प भी नहीं पारे कि कम ने सहित आपन कौन करेंगे सब्जी सालाड कि माछ मांस अंडा जोटा आप खाऊँ ओके बहुत जिनस आम एलाउ करूँ कि मेन वेजिटेबल्स को आम बढ़े था कतेटा जो डिटॉक्स प्रोसेस आम कैंप्स करूँ ऑनलाइन भी आम गोटे प्रोग्राम कह मतलब जो भात जगह सालाड्स कि वेजिटेबल्स दैट इज कॉल्ड मॉडिफाइड डाइट आम जो एडवाइस को आदर्श थाली बोली कहू आम पिक्चर आप देखिए सो ताको आम प्रथम एप्लाय करतापर के डिटॉक्स प्रोसेस अच्छे जमीक आम देखो बहुत गुड़े डायबिटीज में झाड़ा सफा हो नमें कौन इनिमा प्रोसेस गोटे अच्छी नेचुराल केमती हम आउ गोटे प्रोसेस अच्छी बहुत डिटॉक्स जो करता बहुत पेसेंटर स्वेटिंग होता है हाइड्रोथेरापी भी करता बहुत पेसेंटर देखिए गोड़ जलु थो पेन हो फुटबाथ करता बहुत पेसेंटर के स्वेटिंग आम स्टीम बाथ करता एमती बहुत गुड़े नेचुराल प्रोसेस को आम जब एड करता पेसेंटर रिजल्ट बढ़ी जाए आधुनिकतार छाप तले लोक भूली गला क्या पुरातन जगह आपटी घर रोते मठथेरापी लोक साबुन भी व्यवहार बहुत व्यवहार करदुए देखिए ये आप पुरतन प्रोसेस को आप आधुनिकतार छाप तले पुणी थे लोक को पुराण काल याद दिल दौरान परफेक्ट परफेक्ट आमर ट्राडिशनाल इंडियान सिस्टम जोटा थी बेस्ट वे
ଓକେ ଏବେ ଦେଖନ୍ତୁ ସପୋଜ୍ ନବରାତ୍ରି ଚାଲିଛି, ନବରାତ୍ରି ଫାଷ୍ଟିଂ ଆମର ମୁନି ଋଷିମାନେ ତାକୁ କହିଛନ୍ତି ରାଇଟ୍, ଯଦି ଆମେ ନବରାତ୍ରିରେ ଫାଷ୍ଟିଂ କରିବା ଡାଇବେଟିସ୍ କେବେ କେତେ କମିଯିବ? ଏବେ ଆମର ଅନଲାଇନ୍ ପାର୍ଟିସିପେଣ୍ଟ ଅଛନ୍ତି ଯେଉଁମାନେ ଫାଷ୍ଟିଂ କରୁଛନ୍ତି, ଡାଇବେଟିସ୍ କେବେ ହେବନି, କିନ୍ତୁ ଆପଣଙ୍କୁ କ'ଣ କୁହାହେବ ଯଦି ଡାଇବେଟିସ୍ ହେଲା ପ୍ରତି 4 ଘଣ୍ଟାରେ ଥରେ ଲେଖା ଖାଇବେ ତ ଆପଣ କେବେ ଭଲ ହୋଇପାରିବେନି। ଆଣ୍ଡ ଏବେ ସାଇନ୍ସ ତାକୁ ପ୍ରୁଫ୍ କଲାଣି ଇଣ୍ଟରମିଡିଏଣ୍ଟ ଫାଷ୍ଟିଂ କ୍ୟାନ୍ କ୍ୟୁର୍ ଡାଇବେଟିସ୍, କ୍ୟାନ୍ ରିଭର୍ସ ଡାଇବେଟିସ୍ ରାଇଟ୍। ତ ସେଇଟା ହିଁ ଆମେ ସେଇ ଟ୍ରାଡିସନାଲ୍ ସିଷ୍ଟମ୍ ଯେଉଁଟା ଆମର ଇଣ୍ଡିଆନ୍ ସିଷ୍ଟମ୍ ଥିଲା ଆମେ ତାକୁ ଆପ୍ଲାଏ କରୁଛୁ, ସାଇଣ୍ଟିଫିକ୍ ୱେରେ ତାକୁ ଆପ୍ଲାଏ କରୁଛୁ ୱିଥ୍ ମଡର୍ନ ସମ୍ ଡାଇଗ୍ନୋଷ୍ଟିକ୍ ଟେକ୍ନିକ୍ ସହିତ। ସେଥିପାଇଁ ଆପଣ ରିଜଲ୍ଟ ଦେଖିବେ, କେତେ କେତେ ପେସେଣ୍ଟ ଯେଉଁମାନେ ଇନ୍ସୁଲିନ୍ ନେଉଥିଲେ, ମେଡିସିନ୍ ନେଉଥିଲେ, ଏଭ୍ରିଥିଙ୍ଗ ୱେ ହାଭ୍ ରେକର୍ଡେଡ୍ ଆଣ୍ଡ ସେମାନେ ଭଲ ହୋଇଛନ୍ତି। ଦେଖୁଛନ୍ତି ଦୃଶ୍ୟ 3 ମାସରେ ଥରେ ଟେଷ୍ଟ କରାଯାଏ, ଯେଉଁଟାକି 3 ମାସରେ ଥରେ ଗୋଲ୍ଡ ଗୋଲ୍ଡ ଷ୍ଟାଣ୍ଡାର୍ଡ ଟେଷ୍ଟ କୁହାଯାଏ ତାକୁ ଡାଇବେଟିସ୍ରେ। ତ ଆପଣ ଦେଖିବେ ଦେଖନ୍ତୁ ବର୍ତ୍ତମାନ ସମୟରେ ତ ଅଏଲି ଫୁଡ୍ ଜଙ୍କ୍ ଫୁଡ୍ ମଧ୍ୟ ମଣିଷ ଏତେ ମାତିଗଲାଣି। ସବୁଠାରୁ ବଡ଼ କଥା ହେଉଛି ଓଜନ ସମସ୍ୟା, ମୋଟାପଣ ସମସ୍ୟା। ମୋତେ ମୋଟା ଅଛି ଇଏ କେମିତି ସାର, ମୋଟାପଣ କେମିତି? ଆପଣ ମୁଁ ଦେଖୁଥିଲେ ଏଠୁ କେମିତି 82 କେଜିରୁ 64 କେଜି କେତେ ଦିନ ଭିତରେ ହେଇଯାଉଛି ସାର ପୁରା ଓଜନ କମ? ସୋ ଆମର ପ୍ରତି ମନ୍ଥରେ ଆରାଉଣ୍ଡ 5-10 କିଲୋ ଆମେ ଲସ୍ କରିଥାଉ। ଆଣ୍ଡ ଆପଣ ଦେଖିବେ ଆମର ପ୍ରତି ପାର୍ଟିସିପେଣ୍ଟ ମାନଙ୍କର ସେମିତି ୱେଟ୍ ଲସ୍ ହେଇଥାଏ। 5-10 କିଲୋ ପର୍ ମନ୍ଥ ଆମେ ସେଇ ଦେଖିକି ତାଙ୍କର ନର୍ମାଲ୍ ୱେଟ୍ କେତେ ରହିବା କଥା, ତାର ଗୋଟେ BMI କେତେ ରହିବା, ତାର ଗୋଟେ ସାଇଣ୍ଟିଫିକ୍ ୱେ ଅଛି, ବୁଝିପାରୁଛନ୍ତି? ତ ୱେଟ୍ ଲସ୍ ଇଜ୍ ଦ ମେନ୍ ଜିନିଷ ହୋଇଥାଏ। ଓବେସିଟି ଯେଉଁଟା ଆପଣ କହୁଛନ୍ତି, ମେଦବହୁଳତା କହୁଛନ୍ତି, ସେଇଟା ସବୁ ରୋଗର ମୂଳ କାରଣ। ଆପଣ ଡାଇବେଟିସ୍ କୁହନ୍ତୁ, ଆପଣ ଫ୍ୟାଟି ଲିଭର୍ କୁହନ୍ତୁ, ଆପଣ ବ୍ଲଡ୍ ପ୍ରେସର୍ କୁହନ୍ତୁ, ତ ଆମେ କ'ଣ କରୁ, ତାର କାରଣ ହେଉଛି ଇନ୍ସୁଲିନ୍ ରେଜିଷ୍ଟାନ୍ସ। କ'ଣ ଇନ୍ସୁଲିନ୍ ରେଜିଷ୍ଟାନ୍ସ? ଇନ୍ସୁଲିନ୍ର ଅବରୋଧ, ଲୋକ ତା ଉପରେ କେହି ଟ୍ରିଟମେଣ୍ଟ କରୁନାହାନ୍ତି। ତ ଆମେ କ'ଣ କରୁ, ସେଇ କାରଣ ଉପରେ ହିଁ କାମ କରୁଛୁ। ଆପଣ ଜଣେ ଯଦି ସେଇ କାରଣଟାକୁ ବୁଝିଯିବ, ଇନ୍ସୁଲିନ୍ ରେଜିଷ୍ଟାନ୍ସ କ'ଣ, ଆମର ଗୋଟେ ଅନଲାଇନ୍ ଯେଉଁ ପ୍ରୋଗ୍ରାମ୍ ଅଛି, ଆମେ ଲୋକଙ୍କୁ ବୁଝେଇଥାଉ, ଆୱେର୍ କରିଥାଉ, ମଲ୍ଟିପୁଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ସ ଅଛି ଆମର, ତ ଲୋକ ବୁଝନ୍ତି, ଘରେ ଥାଇକି ବି ମ୍ୟାକ୍ସିମମ୍ ଲୋକ ଆମର ଭଲ ହୋଇଯାଆନ୍ତି। କ୍ୟାମ୍ପକୁ ଆସିବାକୁ ଦରକାର ବି ନାହିଁ। ତ କ୍ୟାମ୍ପକୁ ଯେଉଁମାନେ ଆସନ୍ତି, ତାର ଟିକେ କମ୍ପ୍ଲିକେସନ୍ ଥିବ କି ଯାହାର ଟିକେ ପ୍ରୋବ୍ଲେମ୍ ହୋଇସାରିଥିବ, ତ ସେଥିରେ କ'ଣ ଶୁଣିଲୁ ଆପଣଙ୍କୁ କରନ୍ତି ଡାଇବେଟିସ୍, ତ ଇଏ ଆସିବାର ପ୍ରୋସେସ୍ଟା କେମିତି, କେମିତି ରୋଗୀ ଆପଣଙ୍କ ସହିତ ଯୋଡ଼ି ହେଉଛନ୍ତି, କେମିତି ଆଡ୍ରେସ୍ଟା କେମିତି କେଉଁଠି କିନା ଆସିଲେ ହେବ? ଏଇ ଯେଉଁ ଭିଡ଼ିଓ ଆପଣ ଦେଖିବେ, ଭିଡ଼ିଓ ତଳେ ଆମର ନମ୍ବର ବି ଆମେ ଦେଇଦେଇଥିବୁ, ସେ ନମ୍ବରରେ ଆପଣ କଲ୍ କରିବେ, କିମ୍ବା ଆମର ୱେବସାଇଟ୍ ଅଛି, ମୋର ପର୍ସନାଲ୍ ୱେବସାଇଟ୍ ବି ଅଛି, ଦେଖିବେ www.drmadhav.com। ଓକେ, ସୋ ତାକୁ ବି କ୍ଲିକ୍ କଲେ ଆପଣ ଜାଣିପାରିବେ, ଆମର ନମ୍ବର ଡିସପ୍ଲେ ହୋଇଯିବ, ସକ୍ସେସ୍ ଷ୍ଟୋରୀ ଡିସପ୍ଲେ ହୋଇଯିବ ଆପଣମାନଙ୍କୁ। ଆମର ନମ୍ବର ବି ଦେଇଛୁ ଲାଷ୍ଟକୁ, ସେଥିରେ ବି କଲ୍ କରିବି, ଯଦି କଲ୍ ଉଠାଇ ପାରିଲୁନି ସପୋଜ୍ ଆପଣ ହ୍ୱାଟ୍ସଆପ୍ କରିଦେବେ। ମୁଁ ତ ଇଭିନ୍ ମୋ ନମ୍ବର ବି ବହୁତ ପେସେଣ୍ଟକୁ ଦେଇଛି, ଆଉ ଥରେ ବି ଦେଇଦେଉଛି ମୋ ନମ୍ବର, ଯେଉଁମାନେ ଟାଇପ୍ କରିବା କଥା କରିଦିଅନ୍ତୁ, ଯଦି କଲ୍ ଉଠାଇ ନ ପାରିଲେ ଆପଣ ହ୍ୱାଟ୍ସଆପ୍ କରିଦେବେ ମୋତେ। ମୋ ନମ୍ବର ହେଲା 720-526-2973, ଆଉ ଥରେ କହିଦେଉଛି 720-526-2973। ତ ମୁଁ ଯଦି କଲ୍ ଉଠାଇ ବି ନ ପାରିଲେ ଆପଣ ହ୍ୱାଟ୍ସଆପ୍ଟେ କରିଦେବି। କ'ଣ ହ୍ୱାଟ୍ସଆପ୍ କରିବ ମୁଁ କହିଦେଉଛି ଆପଣ, ଆପଣଙ୍କ ନାଁ କ'ଣ, ଆପଣଙ୍କର ବୟସ କେତେ, ଆପଣଙ୍କର ଓଜନ କେତେ, ଏବଂ ଆପଣ କେଉଁ କେଉଁ ମେଡ଼ିସିନ୍ ନେଉଛନ୍ତି। ଯଦି କିଛି ରିପୋର୍ଟସ୍ ଅଛି ମୋତେ ହ୍ୱାଟ୍ସଆପ୍ କରିଦେଇଥିବେ, ମୁଁ ଟାଇମ୍ ଦେଖିକି ବାହାର କରିକି ଆପଣଙ୍କୁ ଦେଖିବି, ଏବଂ ଆପଣଙ୍କୁ ଗୋଟେ ଗ୍ରୁପ୍ର ଲିଙ୍କ୍ ପଠାଇବି। ଆପଣ ଯଦି ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯିବେ, ତାପରେ ସେଥିରେ ସବୁ ଜିନିଷ ଆମେ ଆପଣଙ୍କୁ ବତେଇବୁ। ତ ସେଇଟା ହେଉଛି ଆମର ପ୍ରୋଗ୍ରାମ୍ର ଡିଟେଲ୍ସ, ଆପଣ କେମିତି କ୍ୟାମ୍ପ ଆସିବେ, ଆପଣ କେମିତି ଅନଲାଇନ୍ରେ ଜଏନ୍ କରିବେ, ଯେତେବେଳେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବେ ଆପଣ ସବୁ ଇନଫର୍ମେସନ୍ ଆମେ ଦେଇଦେବୁ। ସେଥିରେ ଫ୍ରି ଏଜୁକେସନ୍ ପାଇବେ କେତେଟା, ତେଣୁ ଆମର ଅନଲାଇନ୍ କୋର୍ସ ବି ଆପଣ ଜଏନ୍ କରିପାରିବେ। ବହୁତ ଗୁଡ଼ିଏ ଜିନିଷକୁ ଆମେ ଲୋକଙ୍କୁ ବତାଉଛୁ। ଏବେ ସମୟ ଆସିଗଲାଣି, ଲୋକଙ୍କ ପାଖରେ ଟେକ୍ନୋଲୋଜି ପହଞ୍ଚିଲାଣି, ଥ୍ୟାଙ୍କସ୍ ଟୁ ୟୋର୍ ମିଡ଼ିଆ ପିପୁଲ୍, ବିକଜ୍ ଆପଣମାନେ ବି ଜାଣିଲେ ଏବେ କି ଲୋକମାନଙ୍କୁ ଗୋଟେ ଭଲ ଜିନିଷ ଯେ ଆମେ ଯଦି ଆୱେର୍ କରିବା, କାହିଁକି ସେମାନେ ଆୱେର୍ ହେବେନି? ଆମେ ଦେଖନ୍ତୁ ଇନ୍ସୁଲିନ୍ ବନ୍ଦ କରିବୁ, 3 ଦିନରେ ଇନ୍ସୁଲିନ୍ ବନ୍ଦ ହେଉଛନ୍ତି, 7 ଦିନ ଭିତରେ ମେଡ଼ିସିନ୍ ବନ୍ଦ ହେଉଛନ୍ତି, ତ କାହିଁକି ଜଣେ ଲୋକ ବର୍ଷ ବର୍ଷ ଧରିକି ଖାଉଥିବେ ଏବଂ ମେଡ଼ିସିନ୍ସ ନେଉଥିବେ, ତ ତା'ର ଯଦି କମ୍ପ୍ଲିକେସନ୍ରେ ଲୋକ ମରୁଛନ୍ତି ନା, କମ୍ପ୍ଲିକେସନ୍ରେ, ତ ଆମେ କାହିଁକି ଫ୍ରି ହୋଇଯିବାନି? ସିମ୍ପୁଲ୍ ଟେକ୍ନିକ୍ ଆମେ ବତାଉଛୁ, କିଛି ବେଶୀ ଡିଫିକଲ୍ଟ ଟେକ୍ନିକ୍ ନୁହଁ। ଏବେ ଡାଇବେଟିସ୍ରେ କମନ୍ ମିଥ୍ କ'ଣ ହେଉଛି ମୁଁ କହିଦେଉଛି ଆପଣଙ୍କୁ, ଲୋକ କେହି ଜାଣିନାହାନ୍ତି। ଲୋକ ଭାବୁଛନ୍ତି ଥରେ ଯଦି ମେଡ଼ିସିନ୍ ଷ୍ଟାର୍ଟ ହେଲା ମୋର ଭଲ ହୋଇପାରିବନି, ମିଛ ଜିନିଷ। ଥରେ ଯଦି ଇନ୍ସୁଲିନ୍ ଷ୍ଟାର୍ଟ ହେଇଗଲା ମୋର କେବେ ଭଲ ହୋଇପାରିବ, ମିଛ ଜିନିଷ। ଆମେ 3 ଦିନରେ ଇନ୍ସୁଲିନ୍ ବନ୍ଦ କରିକି ଦେଖାଉଛୁ ହେବା। ଆଉ ଗୋଟେ ଜିନିଷ ଲୋକ ଭାବନ୍ତି କି ଆପଣ ଦେଖିବେ କି ଡାଇବେଟିସ୍ରେ କେବେ ଫଲ ବି ଖାଇପାରିବେନି, ଡାଇବେଟିସ୍ରେ କେବେ ମାଛ ମାଂସ ବି ଖାଇପାରିବେନି, ଏମିତି ଲୋକଙ୍କର ବହୁତ ଗୁଡ଼ିଏ ମିଥ୍ସ ଅଛି, ଯେଉଁଟାକି ଆମେ ମିଥ୍ସକୁ କ୍ଲିୟର୍ କରିଥାଉ, ଲୋକଙ୍କୁ ଏଜୁକେଟ୍ କରିଥାଉ, ଆୱେର୍ କରିଥାଉ। ଦ୍ୟାଟ୍ ଇଜ୍ କଲ୍ ହେଲ୍ଥ ପ୍ରମୋସନ୍ ଇନ୍ ଆୱାର୍ ଟପିକ୍, ବିକଜ୍ ଆଇ ଆମ୍ ଏ ପବ୍ଲିକ୍ ହେଲ୍ଥ ସ୍ପେଶାଲିଷ୍ଟ, ଆଇ ଆମ୍ ଏ କମ୍ୟୁନିଟି ମେଡ଼ିସିନ୍ ସ୍ପେଶାଲିଷ୍ଟ। ସୋ ଆମେ ଲୋକଙ୍କୁ ସେଇଟା ହିଁ ଆୱେର୍ କରିଥାଉ, ଏବଂ ସେଇଟା ହିଁ ଲେଖା ହେଇଛି ଆମ ବହିରେ। ମେଡ଼ିକାଲ୍ ସାଇନ୍ସ କହୁଛି ତୁମେ ଲୋକଙ୍କୁ ଏଜୁକେଟ୍ କର, ତୁମେ ଲୋକଙ୍କୁ ଯେତେ ଏଜୁକେଟ୍ ଲୋକ ସେ ଏମ୍ପାୱାର୍ କର ଲୋକଙ୍କୁ। ଆଣ୍ଡ ୱି ଆର୍ ଡୁଇଂ ଦ୍ୟାଟ୍ ଏମ୍ପାୱାରିଂ ଟେକ୍ନିକ୍ ଟୁ ଦ ପିପୁଲ୍, ଆଣ୍ଡ ପିପୁଲ୍ ସେଇଟା ହିଁ ଶୁଣିକି ନିଜେ ଭଲ ହେଉଛନ୍ତି, ଏବଂ
ସେଇଟା ମୋତେ ବହୁତ ଖୁସି ଲାଗୁଛି କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଲୋକ ଏବେ ଦେଖିକି ମୋର ଭିଡ଼ିଓ ଭଲ ହୋଇପାରୁଛନ୍ତି ତ ମୋତେ ମୋ ଖୁସି ଜିନିଷ କ'ଣ ତ ଆପଣମାନଙ୍କ ଥ୍ରୁରୁ ଆଉ ଟିକେ ସ୍ପ୍ରେଡ୍ ହେବ ଜିନିଷକୁ ତ ଲୋକମାନେ ଆହୁରି ଜାଣିପାରିବେ ଓଡ଼ିଶାର ସାର୍ ଯେଉଁଭଳି ଭାବେ କହୁଥିଲେ କି ସଚେତନତା ମାଧ୍ୟମରେ ଆମେ ଏ ଡାଇବେଟିସ୍କୁ ନାଁ କରିବା କାହିଁକି ନା ଆପଣ ଜାଣନ୍ତି ଯେତେବେଳେ ଡାଇବେଟିସ୍ ରୋଗ ଗୋଟେ ମୁଖ୍ୟ କାରଣ ସମସ୍ୟା ବର୍ତ୍ତମାନ ସମୟରେ ମାନବ ସମାଜ ମଧ୍ୟରେ ପାଲଟିଛି ତେଣୁ ଇଏ ଡାଇବେଟିସ୍କୁ ସାର୍ ଯେଉଁଭଳି ଭାବେ 7 ଦିନ ଭିତରେ କେମିତି ଭାବେ ସାଧାରଣ ପ୍ରଣାଳୀ ସାଧାରଣ ଉପାୟ ମାଧ୍ୟମରେ କେଉଁଭଳି ଭାବେ 7 ଦିନ ଭିତରେ ଆପଣ ଡାଇବେଟିସ୍ ଦୂର କରିବେ ତ ଆପଣ ସାର୍ ମଧ୍ୟ ଡିଟେଲ୍ସ କହିଲେ ଯେ ଆପଣ କେମିତି ଯୋଡ଼ି ହେବେ ତ ଆପଣ ଆଶା କରନ୍ତୁ ଯେ ଆମେ ମଧ୍ୟ ଗୋଟେ ଆୱେର୍ କରିବା ଲୋକମାନଙ୍କୁ ଯେ କେମିତି କାହିଁକିନା ଇଏ ସମସ୍ୟା ଆମେ ମେଡ଼ିସିନ୍କୁ ଟୋଟାଲ୍ ନାଁ କରିବା କେମିତି ଆମେ ସାଧାରଣ ପ୍ରଣାଳୀରେ ଇଏ ଡାଇବେଟିସ୍ ରୋଗକୁ ଭଲ କରିବା ତାହା ମଧ୍ୟ ସାର୍ ଆପଣଙ୍କୁ ସାଧାରଣ ପ୍ରଣାଳୀ ବିଷୟରେ ବତେଇଦେଲେ ତ ଆମେ ଆଶା କରିବା ଏ ଭିଡ଼ିଓ ମଧ୍ୟରେ ମଧ୍ୟ ଲୋକ ମଧ୍ୟ ସଚେତନତା ହେବେ ସାର୍ଙ୍କ ସହିତ କହୁଥିଲେ କି ଆପଣ ଯଦି ସମାଧାନ ପାଇଁ ଚାହୁଁଛନ୍ତି ତାହେଲେ ଏ 7 ଦିନ ଭିତରେ କେମିତି ଡାଇବେଟିସ୍ ହେବା ଥିବ ସାର୍ ସମସ୍ତେ ଅନଲାଇନ୍ ମଧ୍ୟ ଯୋଡ଼ିବାକୁ ପାରିବେ ଏହାର ପରେ ସାଙ୍ଗଙ୍କ ସହିତ ବିଷ୍ମ ପ୍ରଧାନଙ୍କ ରିପୋର୍ଟ ଅଗଷ୍ଟ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।